ଥରେ ଜଣେ ଶିଷ୍ୟ ରମଣ ମହର୍ଷିଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଥିଲେ, ମନ ହୃଦୟ ଭିତରକୁ କିପରି ପ୍ରବେଶ କରିବ? ରମଣ ମହର୍ଷି ତାର ଉତ୍ତର ଦେବାକୁ ଯାଇ କହିଲେ, ମନ ବର୍ତ୍ତମାନ ନିଜକୁ ବିଶ୍ୱରେ ବହୁବିଧ ଭାବରେ ଦେଖୁଛି। ଯଦି ବହୁବିଧ ଭାବରେ ଦେଖିବା ପ୍ରଦର୍ଶନ ନ ହୁଏ, ତାହା ନିଜ ଭିତରେ ରହେ। ତାହା ହେଉଛି ହୃଦୟ। ହୃଦୟରେ ପ୍ରବେଶ କରିବା ମାନେ ହେଉଛି କୌଣସି ପ୍ରକାର ବିଭ୍ରାନ୍ତ ଅବସ୍ଥା ସୃଷ୍ଟି ନ କରିବା। ହୃଦୟ ହେଉଛି ଏକମାତ୍ର ବାସ୍ତବ। ମନ କ୍ଷଣସ୍ଥାୟୀ ଅବସ୍ଥା। ନିଜର ହୋଇ ରହିବାକୁ ହେଲେ ହୃଦୟରେ ପ୍ରବେଶ କରିବାକୁ ହେବ। ଥରେ ଜଣେ ଶିଷ୍ୟ ରମଣ ମହର୍ଷିଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଥିଲେ, ମନ ହୃଦୟ ଭିତରକୁ କିପରି ପ୍ରବେଶ କରିବ? ରମଣ ମହର୍ଷି ତାର ଉତ୍ତର ଦେବାକୁ ଯାଇ କହିଲେ, ମନ ବର୍ତ୍ତମାନ ନିଜକୁ ବିଶ୍ୱରେ ବହୁବିଧ ଭାବରେ ଦେଖୁଛି। ଯଦି ବହୁବିଧ ଭାବରେ ଦେଖିବା ପ୍ରଦର୍ଶନ ନ ହୁଏ, ତାହା ନିଜ ଭିତରେ ରହେ। ତାହା ହେଉଛି ହୃଦୟ। ହୃଦୟରେ ପ୍ରବେଶ କରିବା ମାନେ ହେଉଛି କୌଣସି ପ୍ରକାର ବିଭ୍ରାନ୍ତ ଅବସ୍ଥା ସୃଷ୍ଟି ନ କରିବା। ହୃଦୟ ହେଉଛି ଏକମାତ୍ର ବାସ୍ତବ। ମନ କ୍ଷଣସ୍ଥାୟୀ ଅବସ୍ଥା। ନିଜର ହୋଇ ରହିବାକୁ ହେଲେ ହୃଦୟରେ ପ୍ରବେଶ କରିବାକୁ ହେବ। ଥରେ ଜଣେ ଶିଷ୍ୟ ରମଣ ମହର୍ଷିଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଥିଲେ, ମନ ହୃଦୟ ଭିତରକୁ କିପରି ପ୍ରବେଶ କରିବ? ରମଣ